ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବହୁ ଚର୍ଚ୍ଚିତ କ୍ରସର କର୍ମଚାରୀଙ୍କୁ ହତ୍ୟା ଘଟଣାରେ ମୃତ ଯୁବକ ଅଜିତ ଜେନାଙ୍କ ମାଉସୀ ପୁଅ ଭାଇ ନେଥିଆ କାଚିଣ୍ଡା ଅଞ୍ଚଳର ସୁଜିତ ଜେନା ଆଜି ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ରମ୍ପେଇ ଛକ ନିକଟରେ କିଛି ଦୁର୍ବୃତ୍ତ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହତ୍ୟା ଘଟଣାକୁ ମାତ୍ର 5 ଦିନ ବିତିଛି। ବନ୍ଧୁ ଓ ପରିବାର ବର୍ଗଙ୍କ ଆଖିରୁ 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇବା ଦୁଃଖ ନ ଲିଭୁଣୁ ପୁଣି ସେଇ ପରିବାରର ଆଉ ଜଣେ ପୁଅକୁ ମରଣାନ୍ତକ ଆକ୍ରମଣ କରିବା ସହ ଘଟଣା ସାରା ଧର୍ମଶାଳା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଧୀରେ ଧୀରେ ଅଶାନ୍ତ ହେବାର ଲାଗିଛି ଶାନ୍ତିପ୍ରିୟ ଧର୍ମଶାଳା। ଥମିବାର ନା ଧରୁନି ଆତଙ୍କରାଜ। ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ ପାଲଟିଛି ଯାଜପୁର ଜିଲ୍ଲା ଧର୍ମଶାଳାରେ। ଜିଲ୍ଲା ପୋଲିସକୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଧର୍ମଶାଳାର କୁଖ୍ୟାତ ଅପରାଧୀମାନେ। ତେବେ ଏ ଘଟଣା ପରେ କେତେ ତତ୍ପର ହେଉଛି ଯାଜପୁର ପୋଲିସ, ତାହା ଦେଖିବାକୁ ବାକି ରହିଲା। Bureau report,